ତ ଆପଣମାନଙ୍କର ସବୁଠୁ ବହୁତ ଫେଭରେଟ୍ ଏବଂ ବହୁତ ପ୍ରିୟ ଆପଣମାନଙ୍କର OSSSC ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ ସିରିଜ୍କୁ ମୁଁ ପ୍ରଥମ ଥର ପାଇଁ ଆପଣଙ୍କର ଫଣ୍ଡାମେଣ୍ଟାଲ୍ କ୍ଲାସେସ୍ ନେଇ ଆସୁଛି, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କର ପ୍ରିଭିୟସ୍ଲି OSSSCର ଏକ୍ଜାମ୍ ପ୍ରାକ୍ଟିସ୍ ପାଇଁ ଏବଂ ଓ ତା'ର ସ୍କିଲ୍ ଡେଭଲପମେଣ୍ଟ ପାଇଁ। ତ ଏଗୁଡ଼ାକ ଆପଣଙ୍କର ବେସିକ୍ ଜିନିଷ ଗୁଡ଼ାକ ଯେଉଁଟାକି ବହୁତ ପିଲା ଜାଣିନାହାନ୍ତି ୟା ଫିର୍ ବହୁତ ଜଣ ପିଲା ଅଛନ୍ତି ତାହାକୁ କି ଟିକେ ନେଗ୍ଲିଜେନ୍ସ କରନ୍ତି, ଯେ ଏଗୁଡ଼ାକ କ'ଣ ଶିଖିବା ନିହାତି ଭାବେ ଦରକାର ୟା ଫିର୍ ଏମାନଙ୍କର କ'ଣ ପ୍ରକୃତ ଭାବେ ଆପଣଙ୍କର ୟୁଜେସ୍ ହେଉଛି ୟା ଫିର୍ ନା, ବା କିଛି ବି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଫଣ୍ଡାମେଣ୍ଟାଲ ଯଦି କ୍ଲିୟର ବି ନାହାନ୍ତି ତାହେଲେ ଆପଣଙ୍କର ବହୁତ ଗୁଡ଼ାକ ପ୍ରୋବ୍ଲେମ୍ ହୋଇପାରେ। ତ ଆଜି ଆମେ ସର୍ବପ୍ରଥମେ ଯେଉଁ ରହୁଛି ଫଣ୍ଡାମେଣ୍ଟାଲ କ୍ଲାସେସ୍ରେ ଆମେ ଜାଣିବା ଯେ ଆକ୍ଚୁଆଲି କ'ଣ ହେଉଛି ଆପଣଙ୍କର ଟ୍ରୁ ଆଣ୍ଡ ଫଲ୍ସର ଯେଉଁ ଚକ୍କର ରହୁଛି। ବହୁତ ଜଣ ଆପଣ ଦେଖିଥିବେ ଆପଣଙ୍କର ଯଦି କେଉଁଠି ବି ଯଦି ପେଡ଼୍ କୋର୍ସ ବି ଆପଣ ଜଏନ୍ ଅଛନ୍ତି ୟା ଫିର୍ ଆପଣ କେଉଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ ୟା ଫିର୍ ଆପଣଙ୍କର କିଛି ବୁକ୍ସ ହେଉ, ସେଠି ଆପଣ ସବୁବେଳେ ଦେଖୁଥିବେ ଗୋଟିଏ ଆପଣଙ୍କର ଲଜିକ୍ ଥାଏ, ଲଜିକ୍ ପରେ ଆପଣଙ୍କର ଟ୍ରୁ ଏବଂ ଫଲ୍ସର ଗୋଟେ କଣ୍ଡିସନ୍ ସେଠି ଆଟାଚମେଣ୍ଟ ହିଁ ଥାଏ। ତ ଟ୍ରୁ ଫଲ୍ସରେ ଆକ୍ଚୁଆଲି ଆଟାଚମେଣ୍ଟ ଯେଉଁ ଥାଏ ସେଇଟା ବହୁତ ଆପଣଙ୍କର ସିମ୍ପଲ୍, କିନ୍ତୁ ବେଳେବେଳେ ଆପଣଙ୍କର କିଛି କିଛି ଫଙ୍କସନ୍ ରହିଛି ଯାହାକି ଆପଣଙ୍କୁ ଟିକେ କମ୍ପ୍ଲିକେଟ୍ ବନେଇଦିଏ। ଆପଣଙ୍କର ଫଣ୍ଡାମେଣ୍ଟାଲ ଆପଣ ଯେହେତୁ ଷ୍ଟ୍ରଙ୍ଗ ନାହାନ୍ତି ତ ଆପଣଙ୍କୁ ଟିକେ ଟଫ୍ ଲାଗେ। ଯେମିତି ଦେଖନ୍ତୁ ଆପଣଙ୍କର ବହୁତ ଆମେ ଆମେ ଯଦି ଆମର ଗ୍ରୁପ୍ କଥା କହିବା ବା ଆମର ପ୍ରିଭିୟସ୍ଲି ଯାହା ବି କ୍ଲାସେସ୍ ଅଛି ସେଠାରେ ଆମେ ଦେଖିବା ଯେତେବେଳେ ଆମେ ଇ ଫଙ୍କସନ୍କୁ ୟୁଜ୍ କରୁ ସେଠି ଆପଣଙ୍କର ଟେକ୍ସ ଯେଉଁ ଥାଏ ଆପଣଙ୍କର ଅପ୍ ଟୁ ଯେଉଁ ରହୁଛି 2 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କ ଟ୍ୟାକ୍ସ ଏବଲ୍ ରହିବ, ବା ଆପଣଙ୍କର ବହୁତ କିଛି ଏମିତି ରହୁଛି ଯେଉଁଠିକି ଆପଣ ଇ ଫଙ୍କସନ୍କୁ ମୋଷ୍ଟଲି ନେଇ ବହୁତ ପିଲା କନଫ୍ୟୁଜନ୍ ହୁଅନ୍ତି, ଯେ ଆପଣ ଇଫ୍କୁ କେଉଁଠି ନେବେ, ଇଫ୍ ସମ୍କୁ କେଉଁଠି ନେବେ, ଇଫ୍ ଏଭରେଜ୍କୁ କେଉଁଠି ନେବେ, କାଉଣ୍ଟ ଇଫ୍ କେଉଁଠି ନେବେ, ଏହିଭଳି କିଛି କିଛି ଯେଉଁ କ୍ରିଟିକାଲ୍ ରହୁଛି ତାହାର ମୂଳ କାରଣ ହେଉଛି ଆପଣଙ୍କ ବେସିକାଲି ବହୁତ ଆପଣ ଷ୍ଟ୍ରଙ୍ଗ ନାହାନ୍ତି। ଆପଣଙ୍କର ବହୁତ ଗୁଡ଼ାକ ଫଣ୍ଡାମେଣ୍ଟାଲ କ୍ଲିୟର କରିବା ଆମେ ବହୁତ ଜଲ୍ଦି ଆପଣଙ୍କ ପାଇଁ ନେଇ ଆସିବୁ। କ'ଣ ଆପଣଙ୍କର ବେସିକ୍ ଫଣ୍ଡା କ୍ଲାସେସ୍, ଏଇଟା ହେଉଛି ଆପଣଙ୍କ ପ୍ରଥମ କ୍ଲାସେସ୍, କିନ୍ତୁ ଆ ପରେ ଅଲରେଡ଼ି ଆମର କିଛି କିଛି ଭିଡ଼ିଓ ବନିସାରିଛି, କିନ୍ତୁ ସେଗୁଡ଼ାକୁ ଆମେ ସେତେ ଜଲ୍ଦି ଆପଣଙ୍କୁ ଅପଲୋଡ଼ କରିବୁ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ଆମର ପ୍ରଥମ ଭିଡ଼ିଓ ଆପଣଙ୍କର 100ଟା ଭ୍ୟୁ ହୋଇନାହିଁ। ତ ଆପଣଙ୍କର ଯେହେତୁ ଆମେ ଷ୍ଟାର୍ଟ କରୁଛୁ ପ୍ରଥମ ଥର ପାଇଁ, ସେଥିପାଇଁ ଆପଣ ଯଥା ସମୟ ଆମେ କ'ଣ କରିବୁ, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ସେୟାର କରନ୍ତୁ, ଯାହାଦ୍ୱାରା ଆମେମାନେ ଆମର ପ୍ରଥମ 100 ଆପଣଙ୍କ ଭ୍ୟୁ ପାଇସାରିଲା ପରେ ଆମେ ଆପଣଙ୍କ ପାଇଁ ସେକେଣ୍ଡ ଫଣ୍ଡାମେଣ୍ଟାଲ କ୍ଲାସ୍ ଆପଣ ପାଇଁ ନେଇ ଆସିବୁ। ତ ଆଜି ହିଁ ଆପଣ କ'ଣ କରିବେ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ମଧ୍ୟ ଗୋଟେ ବଟନ୍ ଦେଇସାରିବେ। ତ ବିନା କୌଣସି ଟାଇମ୍ ୱେଷ୍ଟ କରି ଆମେ ଆଗକୁ ଯିବା, ଆକ୍ଚୁଆଲି କ'ଣ ଶିଖିବା ଏବଂ ଆଜିର କ'ଣ ଗୋଟେ ରହିଛି ସ୍ପେଶାଲ ଆପଣମାନଙ୍କ ପାଇଁ। ତ ଯେହେତୁ ମୁଁ ଆପଣଙ୍କୁ କହିଛି ଏଇଟା ଫଣ୍ଡା କ୍ଲାସେସ୍, ଆପଣଙ୍କର କୌଣସି ପ୍ରକାର କୋଶ୍ଚିନ୍ ସେଠି ନାହିଁ, ଆପଣଙ୍କୁ ସିମ୍ପଲି ବୁଝିବାର ଅଛି ଯେ ଆପଣ ଏକ୍ସେଲ୍ରେ କ'ଣ କରିବେ, କ'ଣ ତା'ର ରହୁଛି ୟୁଜେସ୍, କ'ଣ ଆପଣଙ୍କର ଟ୍ରୁ ଫଲ୍ସର ଚକ୍କର ଅଛି, ଆପଣ କେଉଁଭଳି ତାକୁ ବୁଝୁଛନ୍ତି ଏବଂ କ'ଣ ଆପଣ ଆଗରୁ ଜାଣିଛନ୍ତି। ତ ଆଜି ଆମେ ପ୍ରଥମେ ଶିଖିବା କ'ଣ ଫାଇଣ୍ଡ ଟ୍ରୁ ଆଣ୍ଡ ଫଲ୍ସ। ଆପଣ ବୁଝନ୍ତୁ କୋଶ୍ଚିନ୍ସରେ ଆମକୁ କ'ଣ କରିବାର ଅଛି, ଆଜି ଆମେ ପ୍ରଥମେ ଶିଖିବା କ'ଣ ଆପଣଙ୍କର ଫାଇଣ୍ଡ ଆମର କରିବାର ଅଛି କ'ଣ ଟ୍ରୁ ଆଣ୍ଡ ଫଲ୍ସ, ମାନେ ଯାହା ବି ଆମକୁ ଇନଷ୍ଟ୍ରକ୍ସନ୍ ଅଛି ସେଇଟା ଟ୍ରୁ ନା ଫଲ୍ସ ଆମକୁ ଖୋଜିବାର ଅଛି, ଏତିକି ହିଁ ଆଜି ଆମର ବେସିକାଲ ରହିବ। କିନ୍ତୁ ଆପଣଙ୍କୁ ସିଓର ଦେଇ ମୁଁ କହୁଛି ଆପଣଙ୍କର ଏହିଭଳି ଭିଡ଼ିଓ ବା ଆପଣଙ୍କର ଏହିଭଳି ଫଣ୍ଡା କ୍ଲାସେସ୍ ଓଡ଼ିଆର କୌଣସି ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ପ୍ରଥମ ଥର ପାଇଥିବେ, ମାନେ ଆ ପୂର୍ବରୁ ଆପଣ କେଉଁଠି ବି ପେଡ଼୍ କୋର୍ସ ଜଏନ୍ ହୁଅନ୍ତୁ ୟା ଫିର୍ ଫ୍ରି କୋର୍ସ ଜଏନ୍ କରନ୍ତୁ, ଆପଣଙ୍କୁ ଫଣ୍ଡା କ୍ଲାସେସ୍ର କୌଣସି ମିଳିବ ନାହିଁ। ହେଇପାରେ ମୋର ଭିଡ଼ିଓ ଦେଖିଲା ପରେ ଅନ୍ୟମାନେ ମଧ୍ୟ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟିଏ ଗୋଟିଏ ଫଣ୍ଡା କ୍ଲାସେସ୍ କରି ଆଡ଼୍ କରିପାରନ୍ତି, ୟା ଫିର୍ କିଛି କିଛି ଭିଡ଼ିଓ ଏମିତି ବି ହୁଏ ଯାହାକି ଅନ୍ୟମାନଙ୍କ ପାଇଁ ଇମ୍ପ୍ରେସନ୍ କରିବା ପାଇଁ ସେମାନେ ନିଜ ନିଜ ଭିଡ଼ିଓରେ ଆଡ଼୍ କରିଦିଅନ୍ତି। ତ କୌଣସି ପ୍ରକାର ଆପଣ ୱରି ହେବେନି, ଆମେ ଆପଣଙ୍କୁ ଦେବୁ ସବୁଠାରୁ ବେଷ୍ଟ ଆପଣଙ୍କର କଣ୍ଟେଣ୍ଟ ଦେବୁ। ତ କୌଣସି ପ୍ରକାର ଆପଣ ୱରି ହେବେନି, ଆପଣଙ୍କୁ ଯାହା ବି ଶିଖିବେ ଆପଣ ବହୁତ କିଛି ଶିଖିପାରିବେ, ସେଥିପାଇଁ ଯୋଡ଼ି ରୁହନ୍ତୁ ଆମ ସହିତ ଏବଂ ଆଗକୁ ଚାଲନ୍ତୁ। ତ ଦେଖନ୍ତୁ ଆଜି ଆମର ରହିଥିଲା ଇ ଫଙ୍କସନ୍କୁ ଶିଖିବା ପାଇଁ ଆପଣଙ୍କର ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କ ଟ୍ରୁ ଆଣ୍ଡ ଫଲ୍ସକୁ ବୁଝିବା। ତ ଚାଲନ୍ତୁ ଦେଖିବା କ'ଣ ହେଇଛି, ପ୍ରଥମେ ଆପଣ କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଦେଖନ୍ତୁ ପ୍ରଥମ କୋଶ୍ଚିନ୍ ଆମକୁ ଦେଇଛି, ସେ ଗୋଟେ ପ୍ରକାର କହିଛି ଯେ ଇଜ୍ ଏ ପର୍ସନ୍ ଇଜ୍ ଏ ମ୍ୟାନ୍, ମାନେ ବୁଝନ୍ତୁ ଆମକୁ ସେ କହିଛି ଯେ ଆମର ଯେଉଁ ବି ଏଠି ଯେଉଁ ଆମର କିଛି ଡାଟା ଆପଣଙ୍କୁ ଦେଇଛି, ଦେଖନ୍ତୁ ଦେଇଛି ବଏ, ଏଠି ଆପଣ ଦେଲା ଗର୍ଲସ, ଏଠି ଦେଲା ଆପଣଙ୍କର ମ୍ୟାନ୍, ଏଠି ଦେଇଛି ଆପଣଙ୍କର ଓମେନ୍। ତ ସେ ପଚାରିଛି ଏହି 4 ଜଣ ମଧ୍ୟରୁ କିଏ ହେଉଛି ଆପଣଙ୍କର ମ୍ୟାନ୍, ମାନେ ଯେଉଁ ପର୍ସନ୍ ଯଦି ମ୍ୟାନ୍ ହେବ ତାହେଲେ ଆମକୁ କ'ଣ ଶୋ କରିବ, ଏଠି ଆମକୁ ଶୋ କରିବ ଆପଣଙ୍କର ଟ୍ରୁ ବୋଲି ଆପଣଙ୍କର ଶୋ କରିବ, ଯେହେତୁ ସେ ଆମକୁ କୋଶ୍ଚିନ୍ ପଚାରିଛି କ'ଣ ଇଜ୍ ଏ ପର୍ସନ୍ ମ୍ୟାନ୍, ମାନେ ଯେଉଁଠି ଆମର ମ୍ୟାନ୍ ଥିବ ସେଠି ଆମର କ'ଣ ଅଛି ଟ୍ରୁ ବୋଲି ଆମକୁ ଦର୍ଶେଇବାର ଅଛି। ତ ଦେଖନ୍ତୁ ସିମ୍ପଲ ଏଠି ମୋର କେତେଟା ଡାଟା ଅଛି ଆପଣଙ୍କର, ଦେଖନ୍ତୁ ବଏ, ଗର୍ଲସ, ମ୍ୟାନ୍ ଆଣ୍ଡ ଓମେନ୍। ତ ମୁଁ ସିମ୍ପଲ ଏଠି ଆପଣଙ୍କର କ'ଣ କରିବି ଟ୍ରୁ ବୋଲି ଆପଣଙ୍କର ଏଠି ମୁଁ ଟାଇପ୍ କରିପାରିବି, ଯେହେତୁ ମୋତେ ସେ କହିଥିଲା କ'ଣ ଫାଇଣ୍ଡ ଟ୍ରୁ ଆଣ୍ଡ ଫଲ୍ସ। ତ ସେ ମୋତେ କହିଛି କେଉଁଟା ଆପଣଙ୍କର ମେନ୍ ହେବ, ତ ଏଠି ମୁଁ ଆପଣଙ୍କର କ'ଣ କରିବି ଏଇଟା ଫଲ୍ସ ହେବ, ଯେହେତୁ ମୋତେ ସେ ପଚାରିଛି କ'ଣ ଏଇଟା ମେନ୍ ବୋଲି, କିନ୍ତୁ ଅଛି କ'ଣ ଦେଖନ୍ତୁ ଏଠି ଆମର ଅଛି ବଏସ୍ ଅଛି, ସେଥିପାଇଁ ଇଏ କ'ଣ ହେବ ଫଲ୍ସ ବୋଲି ଶୋ କରିବ, ଗର୍ଲସ ପାଇଁ ମଧ୍ୟ ଆପଣଙ୍କର କ'ଣ କରିବ ଫଲ୍ସ ବୋଲି ଶୋ କରିବ। ତ ଏହିପରି ଆପଣଙ୍କର କ'ଣ ହେବ, କେବଳ ଏଇଠି ମେନ୍ ପାଖରେ ହିଁ ଆପଣ କ'ଣ ଟାଇପ୍ କରିପାରିବେ ଟ୍ରୁ ବୋଲି ଆପଣ ଟାଇପ୍ କରିପାରିବେ, କିନ୍ତୁ ଭାବନ୍ତୁ ଟିକେ ଯେହେତୁ ଆମ ପାଖରେ ଏଠି 4ଟା ଡାଟା ଅଛି ସେଥିପାଇଁ ଆମେ କ'ଣ କରିବା ସିମ୍ପଲ ଆମେ ଗୋଟେ ବା 2ଟା ଆପଣ ଟାଇପ୍ କରିପାରିବେ,
କିନ୍ତୁ ଆପଣଙ୍କର ଯଦି ନମ୍ବର ଅଫ୍ ଯଦି ଡାଟା ରହିଲା ସେଠି ଆପଣଙ୍କର 50ରୁ ଅଧିକ ରହିଲା ତାହେଲେ ଆପଣ କ'ଣ ଖୋଜିବେ ଏମିତି ରୋ ୱାଇଜ୍ ହଁ କେଉଁଠି ମେନ୍ ଅଛି ତା ପାଖରେ ମୁଁ ଟ୍ରୁ ବୋଲି କରିବି ଆଉ ଅନ୍ୟ ପାଖରେ ଫଲ୍ସ କରିବି କିଛି କିଛି ଜଣ ୟୁଟ୍ୟୁବ୍ ଚ୍ୟାନେଲ୍ ବା କିଛି କିଛି ଜଣ ଅଛନ୍ତି ଯେଉଁମାନେ କି ବେସିକ୍ ନ ପଡ଼ି ଆପଣଙ୍କୁ ଡାଇରେକ୍ଟଲି ଏଇଭଳି କହନ୍ତି କ'ଣ ପିଲାମାନେ ଡାଇରେକ୍ଟ ତୁମେ ଇଫ୍କୁ ୟୁଜ୍ କର ଇଫ୍ କଲା ପରେ ଆପଣଙ୍କ ଲଜିକାଲ୍ ସେମାନେ ଗୋଟେ ଆରମ୍ଭ କରିଦିଅନ୍ତି ସେଲ୍କୁ ନିଅନ୍ତି ସେଲ୍କୁ ନେଲା ପରେ ସେମାନେ କ'ଣ କରନ୍ତି ନିଜର ଆରମ୍ଭ କରନ୍ତି ତ ଏଇଟାକୁ ତୁମର ଯଦି ମେନ୍ ହୁଏ ତାହେଲେ ତୁମେ ତାକୁ କ'ଣ କରିବ ଏଇଟାକୁ ଆପଣ ଏମିତି କରିବେ ସେଇଟାକୁ ତୁମେ ଟ୍ରୁ ବୋଲି ନିଅ ନିଶ୍ଚୟ ରୂପେ ଆପଣମାନେ ଏହି ଏଇଟା ହିଁ ଭାବିଥିବେ ଯେ ଏହାର ସଲ୍ୟୁସନ୍ ଆପଣ ଏହିଭଳି ଭାବେ କରିବେ ବୋଲି ମୁଁ ଜାଣିଛି ଯେହେତୁ ବହୁତ ଗୁଡ଼ାକ ଆପଣମାନେ ଏହିଭଳି ଶିଖିଛନ୍ତି ତ ଦେଖନ୍ତୁ ଏଇଠି ଆପଣଙ୍କର ଫଲ୍ସ ହେଲା ତ ଏଇ ଯେଉଁ ରହୁଛି ଏଇଟାକୁ ଆପଣ କ'ଣ କରିବେ କପି କରିବେ କପି କରିବେ ଏଇଠି ଆପଣ କ'ଣ କରିବେ ପେଷ୍ଟ କରିବେ ମାନେ ଆପଣଙ୍କର ଫଲ୍ସ ହେଲା ତାପରେ ଆପଣ ଏମିତି ଡ୍ରାଗ୍ କରିବେ ତାହେଲେ ଆପଣ ଦେଖିବେ ଆପଣଙ୍କର ଗୋଟିଏ ଜାଗାରେ ହିଁ ଟ୍ରୁ ହେଉଛି ଯେଉଁଟାକି ବାଇ ଇ ଫଙ୍କସନ୍ରେ ଆପଣ ୟୁଜ୍ କରନ୍ତି କିନ୍ତୁ ସମ୍ପୂର୍ଣ୍ଣ ରୂପେ ଆପଣ ଆଜି ପର୍ଯ୍ୟନ୍ତ ଭୁଲ ଶିଖିଛନ୍ତି ବୋଲି ମୁଁ କହିବି ଯଦି ଆପଣ ଇ ଫଙ୍କସନ୍କୁ ଏହି ଜାଗାରେ ୟୁଜ୍ କରନ୍ତି ହଁ ଆପଣ ଠିକ୍ ଶୁଣିଲେ ଯଦି ଆପଣ ଇ ଫଙ୍କସନ୍କୁ ଯଦି ଏହିଭଳି ଭାବେ ୟୁଜ୍ କରୁଛନ୍ତି ମାନେ ଯେଉଁ ବି କୋଶ୍ଚିନ୍ ମିଳିଲେ ଆପଣ ଯଦି ଡାଇରେକ୍ଟଲି ଯଦି ଏହିଭଳି ଆପଣ ଯଦି କ'ଣ କରନ୍ତି ଟ୍ରୁ ହେଉ ଫଲ୍ସ ହେଉ ବା ଆପଣଙ୍କ ମେନ୍ ପାଇଁ ୟୁଜ୍ କରୁଛନ୍ତି ତାହେଲେ ମୁଁ କହିବି ଆପଣ ବହୁତ ଭୁଲ ଶିଖିଛନ୍ତି ଏବଂ ଆପଣଙ୍କୁ ଯାହା ଶିଖାଯାଇଛି ସମ୍ପୂର୍ଣ୍ଣ ରୂପେ ସେଇଟା ଭୁଲ ଅଛି ତ ସେଇଭଳି ଆପଣ ଭୁଲ କରିବେ ନାହିଁ ସେଥିପାଇଁ ଆପଣମାନଙ୍କ ପାଇଁ ଆମେ ଫଣ୍ଡାମେଣ୍ଟାଲ୍ କ୍ଲାସେସ୍ ନିହାତି ଭାବେ ଆଗକୁ ଆଣିବୁ ତ ଦେଖନ୍ତୁ ଏହିଭଳି କିଛି ବି ଆପଣ ଚକ୍କରରେ ଫସିବେ ନାହିଁ ଯେହେତୁ ଆମକୁ କୋଶ୍ଚିନ୍ରେ କରିବାର ଅଛି କ'ଣ ଟ୍ରୁ ଆଣ୍ଡ ଫଲ୍ସ ତ ଆପଣ ସିମ୍ପୁଲ୍ ଜାଣିବା ଦରକାର ଯେ ଆକ୍ଚୁଆଲି ଫଲ୍ସ ବା ଟ୍ରୁ ଯାହା ବି ରହୁଛି ଆକ୍ଚୁଆଲି ଆର କନସେପ୍ଟ କ'ଣ ତ ଦେଖନ୍ତୁ ୟାକୁ ଆମେ କେମିତି ବହୁତ ସିମ୍ପୁଲ୍ରେ କରିବା ଆପଣ କିଛି କରିବେନି ଆପଣ ଗୋଟେ ଇକ୍ୱାଲ୍ ଦେବେ ଯେହେତୁ ଆପଣ ଜାଣିଛନ୍ତି ଯେ ଆମର ଏକ୍ସେଲ୍ରେ କିଛି ବି ଯଦି ଆପଣଙ୍କର ଫଙ୍କସନ୍ ୟୁଜ୍ ହୁଏ ପ୍ରଥମେ ଆପଣଙ୍କର କ'ଣ ୟୁଜ୍ ହେବ ଆପଣଙ୍କର ଇକ୍ୱାଲ୍ ଚିହ୍ନ ଆରମ୍ଭ ହେବ ମାନେ ଇକ୍ୱାଲ୍ ଦେଇଛନ୍ତି ମାନେ ଆପଣଙ୍କର ଫଙ୍କସନ୍କି ଆମେ ଷ୍ଟାର୍ଟ କରୁଛୁ ତ ଫଙ୍କସନ୍ ଆପଣ ଦେଲେ କ'ଣ ଆପଣ ଇକ୍ୱାଲ୍ ଦେଲେ ତାପରେ ଦେଖନ୍ତୁ ଆମେ କ'ଣ କରିବା ଆପଣଙ୍କର ସେଲ୍କୁ ଆମେ ସିଲେକ୍ଟ କରିବା ସେଲ୍କୁ ସିଲେକ୍ଟ କଲା ପରେ ଆମକୁ କ'ଣ ଡାଟା ଏଣ୍ଟର କରିବାର ଅଛି ଆପଣଙ୍କର ଇକ୍ୱାଲ୍ ଦେବା ଇକ୍ୱାଲ୍ ଦେଲା ପରେ ଆମେ ଆକ୍ଚୁଆଲି କ'ଣ କୋଶ୍ଚିନ୍ ଏଣ୍ଟର କରିବା ମେନ୍ ବୋଲି ଆପଣଙ୍କର ଇକ୍ୱାଲ୍ ଦେଇକରି ଆମେ ଟାଇପ୍ କରିବା ଆଉ ଗୋଟେ କଥା ଆପଣ ସବୁବେଳେ ନୋଟିସ୍ କରୁଥିବେ ଯଦି ଆମେ ଏକ୍ସେଲ୍ରେ କିଛି ବି ଡାଟା ଯଦି ଏଣ୍ଟର କରିବୁ ଯଦି ନ୍ୟୁମେରିକାଲ୍ ଡାଟା ବ୍ୟତୀତ ମାନେ ସପୋଜ୍ ଯଦି ମୁଁ ଯଦି 59 କରୁଛି ବା ୟା ଫେରେ 69 କରୁଛି ଏହିଭଳି କେସେସ୍ରେ ମୁଁ ମେ ବି ଏପୋଷ୍ଟ୍ରିକ୍ କମା ୟୁଜ୍ ନକଲେ ଚଳିପାରିବ କିନ୍ତୁ ମୋଷ୍ଟଲି ଆପଣ ଯେତେ ବି ଆଲଫାବେଟିକାଲ୍ ଯଦି ଡାଟା ଏଣ୍ଟର କରନ୍ତି ଯେହେତୁ ଦେଖିବେ ଆପଣ ଏଠି ମେନ୍ ବୋଲି ଏଣ୍ଟର କରିଛନ୍ତି ନା ସେଥିପାଇଁ ଆପଣ କ'ଣ କରିବେ ଏଠି ଦେଖନ୍ତୁ ଆପଣଙ୍କ ପ୍ରଥମରେ ଏବଂ ଲାଷ୍ଟ ଆପଣଙ୍କର 2 ଏପୋଷ୍ଟ୍ରିକ୍ କମା ରହିବା ନିହାତି ଭାବେ ଦରକାର ନହେଲେ ସେ ଡାଟାର ଆପଣଙ୍କର ଭ୍ୟାଲିଡ଼େସନ୍ ରହିବ ନାହିଁ ତାପରେ ଆପଣ ଦେଖନ୍ତୁ କ'ଣ କଲି ମୁଁ ଆପଣଙ୍କର B7 ନେଇଛି ଇକ୍ୱାଲ୍ ଦେଇଛି ଆଚ୍ଛା ଏଇ ଇକ୍ୱାଲ୍କୁ ଆପଣଙ୍କର 2 ଆପଲ୍ ଯେଉଁ ରହୁଛି ଇକ୍ୱାଲ୍ ଆପଣ ଟିକିଏ ଚର୍ଚ୍ଚ କରୁଥିବେ ଏହି ଇକ୍ୱାଲ୍ ଯେଉଁ ଦେଇଛି ମୁଁ ଏହାର ବେସିକାଲି ଫଙ୍କସନ୍ କ'ଣ କରୁଛି ମାନେ ଏଇଟା ଗୋଟେ ଫଙ୍କସନ୍ ୟୁଜ୍ ହେଇଛି ଏବଂ ଏହାର ଯେଉଁ ଇକ୍ୱାଲ୍ ଦେଉଛି ସେଇଟା ମୋତେ କ'ଣ ଇଣ୍ଡିକେଟ୍ କରୁଛି ଆପଣଙ୍କର B7 ଇକ୍ୱାଲ୍ ମୁଁ ଦେଇଛି ମାନେ B7କୁ ଦର୍ଶାଇକରି ଏହି ଫଙ୍କସନ୍ ମୁଁ ଏଣ୍ଟର କରିଛି ହେଲା ଆପଣ ବୁଝିପାରିଲେ ତ ଦେଖନ୍ତୁ ଆପଣଙ୍କର ଏଇଠି କଲା ପରେ ଆପଣ ସିମ୍ପଲ୍ କ'ଣ କରିବେ ଏଣ୍ଟର କରିବେ ତ ଆପଣଙ୍କର ଅଟୋମେଟିକାଲି କ'ଣ ଆସିବ ଫଙ୍କସନ୍ ଆପଣଙ୍କର ଫଲ୍ସ ଆସିବ ଦେଖନ୍ତୁ ଏଠି କୌଣସି ପ୍ରକାର ମୁଁ ଇଫ୍ ଫଙ୍କସନ୍କୁ ୟୁଜ୍ କଲିନି ନା ଟ୍ରୁ ଏଣ୍ଟର କଲି ନା ଫଲ୍ସ ଏଣ୍ଟର କଲି ତ ଆପଣ ବୁଝିଲେ ଆଜି କ'ଣ ଦେଖନ୍ତୁ ଯେବେ ମଧ୍ୟ ଆପଣଙ୍କର କୋଶ୍ଚିନ୍ରେ ଯଦି ଫାଇଣ୍ଡ ଆଉଟ୍ ଟ୍ରୁ ଆଣ୍ଡ ଫଲ୍ସ ଦେଇଛି ସେଠି ଆପଣ କେବେ ମଧ୍ୟ ଭି ଲୁକ୍ ଅଫ୍ ଇ ଫଙ୍କସନ୍ ବା କୌଣସି ପ୍ରକାର ଅଲଗା ଫଙ୍କସନ୍କୁ ୟୁଜ୍ କରିବେ ନାହିଁ ସେଠି ଆପଣ ଟିକିଏ ଜଜ୍ କରିବେ ଯେ କଣ୍ଡିସନ୍ ଦେଇଛି ନା କଣ୍ଡିସନ୍ ଦେଇନି ଯଦି ଆପଣ କଣ୍ଡିସନ୍ ଦେଇକରି ଯଦି ଆପଣଙ୍କ ଟ୍ରୁ ଫଲ୍ସ ଥାଏ ତାହେଲେ ଆପଣ ଇ ଫଙ୍କସନ୍ ୟୁଜ୍ କରିବେ ତ ଆର ପରବର୍ତ୍ତୀ ଭିଡ଼ିଓରେ ଆମେ ବହୁତ ଜଲ୍ଦି ଆପଣଙ୍କୁ କହିବୁ ଯେ ଫଲ୍ସ ଟ୍ରୁକୁ ନେଇକରି ମଧ୍ୟ ଅଲଗା କ'ଣ କ'ଣ କୋଶ୍ଚିନ୍ସ ରହିଛି ଆପଣ କେଉଁଭଳି ଭାବେ ଅନ୍ୟ କିଛି ସର୍ଟକଟ୍ ବା ନେଇପାରିବେ ଯେଉଁଟାକି ଆପଣଙ୍କର ବହୁତ ଲମ୍ବା ରହୁଥିଲା ଆପଣ ସର୍ଟକଟ୍ଲି ବହୁତ ଇଜିଲି ତାକୁ କରିପାରିବେ ତ ଦେଖନ୍ତୁ ଏଠି ଯଦି ମୁଁ ଆକୁ ସିମ୍ପଲି ଡ୍ରାଗ୍ କରେ ତାହେଲେ ଦେଖନ୍ତୁ ମୋର ସବୁଗୁଡ଼ାକ ଆପଣ ସଠିକ୍ ଡାଟା ଆପଣଙ୍କର ଏଠି ଶୋ ହୋଇଗଲା ଦେଖନ୍ତୁ ଆପଣଙ୍କର ବଏଜ୍ ପାଇଁ ସେ ଆପଣଙ୍କର କ'ଣ କରିଛି ଆପଣଙ୍କର ଫଲ୍ସ ଶୋ କଲା ଆପଣଙ୍କ ଦେଖୁଥିବେ ଏଠି ଗର୍ଲସ୍ ଅଛି ତ ଏଠି ସେ ପଚାରିଛି କ'ଣ ମେନ୍ ବୋଲି କହିଛି ତ ଆପଣଙ୍କର ଗର୍ଲସ୍ ଅଛି ସେଥିପାଇଁ ମଧ୍ୟ ସେ ଏଠି କ'ଣ କରୁଛି ଆପଣଙ୍କର ଫଲ୍ସ ଶୋ କରୁଛି ଆପଣଙ୍କର ଏଠି ମେନ୍ ଅଛି ସେଥିପାଇଁ ଇଏ ଟ୍ରୁ କରିଛି ତ କେବଳ ହିଁ କେବଳ ଆପଣଙ୍କର ଗୋଟିଏ ଫଙ୍କସନ୍ରେ ହିଁ ଆପଣଙ୍କର ଜାଣିପାରିଲେ କେଉଁଟା ଟ୍ରୁ କେଉଁଟା ଭୁଲ୍ ଦେଖିବେ ଆପଣଙ୍କର ଫଙ୍କସନ୍ ମୁଁ କୌଣସି ୟୁଜ୍ କରିନି ଆପଣଙ୍କୁ ସିମ୍ପଲି ଆପଣଙ୍କର ମେନ୍କୁ ହିଁ ମୁଁ ଗୋଟିଏ ଏପୋଷ୍ଟ୍ରିକ୍ କମା ମଝିରେ ରଖିଛି ଯାହାକି ଆପଣଙ୍କର ସିମ୍ପଲ୍ ଟ୍ରୁ ଆଣ୍ଡ ଫଲ୍ସକୁ ଦର୍ଶାଉଛି ତ ନେକ୍ସଟ ଯିବା ଆପଣଙ୍କର ସେକେଣ୍ଡ କୋଶ୍ଚିନ୍କୁ କ'ଣ ଦେଇଛି ସେକେଣ୍ଡ କୋଶ୍ଚିନ୍ରେ ଦେଖନ୍ତୁ ଆପଣଙ୍କର ଦେଇଛି କ'ଣ ଗୋଟିଏ କଣ୍ଡିସନ୍ ସହିତ ଆଉ ଗୋଟେ କଣ୍ଡିସନ୍ ଆପଣଙ୍କର ଏଡ୍ କରିଛି ଯେମିତିକି ଆପଣଙ୍କର ଅନ୍ୟ ଗୁଡ଼ା ଆପଣ ପୂର୍ବରୁ ଶିଖିଛନ୍ତି ୟା ପରେ ଆପଣ ଯଦି ନ୍ୟୁ ଅଛନ୍ତି ତାହେଲେ ଆପଣ ୱରି ହେବେନି ଆପଣଙ୍କ ସିମ୍ପଲି ଆମେ ସ୍ଲୋଲି ସ୍ଲୋଲି ଆପଣଙ୍କର ବେଶୀ ଗୁଡ଼ାକୁ ଆମେ କ୍ଲିୟର କରିବାକୁ ଚେଷ୍ଟା କରିବୁ ଯେ ଆପଣ କ'ଣ ଆଗକୁ ଫେସ୍ କରିବେ ପ୍ରୋବ୍ଲେମ୍ ଏବଂ ଆପଣଙ୍କର କ'ଣ କ'ଣ ପ୍ରୋବ୍ଲେମେଟିକ୍ ହେବାର ଚାନ୍ସେସ୍ ଅଛି ତାହାକୁ ମଧ୍ୟ ଆମେ ସିମ୍ପଲି ଭାବେ ଆପଣଙ୍କୁ ଦର୍ଶେଇବୁ ଦେଖନ୍ତୁ ଏଠି ଆପଣଙ୍କର କୋଶ୍ଚିନ୍ କ'ଣ ଦେଇଛି ଆପଣଙ୍କର କୋଶ୍ଚିନ୍କୁ ଆପଣ ଟିକିଏ ବୁଝନ୍ତୁ ଯେ ପ୍ରଥମ କହିଲା ଇଜ୍ ଏ ପର୍ସନ୍ ଇଜ୍ ଏ ବଏ ସେ କହିଲେ ଯାହା ବି ପର୍ସନ୍ ଦିଆଯାଇଛି ସେମାନେ କ'ଣ ବଏ କି ଏବଂ ସେକେଣ୍ଡ ସେ କ'ଣ କହିଛି ଦେଖନ୍ତୁ କହିଛି ତାଙ୍କର ଏଜ୍ ମଧ୍ୟ କ'ଣ ହେବାର ଅଛି ମୋର ଦେନ୍ ଆପଣଙ୍କର 40 ହେବାକୁ ଦରକାର ଅଛି
ତ ଆପଣ ଦେଖନ୍ତୁ ପୂର୍ବରୁ ମୋତେ କ'ଣ କହିଥିଲେ, କେବଳ ଗୋଟିଏ କହିଥିଲା ମେନ୍ ବୋଲି ପଚାରିଥିଲା, ସେଥିପାଇଁ ଆପଣଙ୍କର କ'ଣ କରିଥିଲି ମୁଁ ସିମ୍ପୁଲ ଗୋଟେ କରିଥିଲି, କିନ୍ତୁ ଏଠି ମୋତେ ଗୋଟିଏ ସେ କୋଶ୍ଚିନ୍କୁ ଟିକେ ମୋଡ଼ିଫାଏ କଲା, ଆପଣଙ୍କର ଆଉ ଗୋଟେ କୋଶ୍ଚିନ୍କୁ ସେ ଏଡ୍ କରୁଛି କ'ଣ ଯେ ଦୁଇଟା ଆପଣଙ୍କ କଣ୍ଡିସନ୍ ପଚାରୁଛି। ପ୍ରଥମ କଣ୍ଡିସନ୍ କରୁଛି ଯେ ସିଟା କଡ଼ ଯାହା ବି ଆପଣଙ୍କର ଦେଇଛନ୍ତି ସେମାନେ ଗୋଟେ ବଏ କି, ଦ୍ୱିତୀୟରେ ଆପଣଙ୍କୁ ସେ ପଚାରିଲା କ'ଣ, ତା'ପରେ ଏଜ୍ ମଧ୍ୟ ଆପଣଙ୍କର ମୋର ଦେନ୍ 40 ହେବା ଦରକାର, ଏବଂ ସବୁଠୁ ବହୁତ ଗୋଟେ ଆପଣଙ୍କର କଣ୍ଡିସନ୍ରେ ଯେଉଁ ପ୍ରୋବ୍ଲେମେଟିକ୍ ହୁଏ ସେଇଟା ହେଉଛି ଆପଣଙ୍କର ଅର୍। ଆପଣ ଯେବେ ବି ଆଗକୁ କରୁଥିବେ ଆପଣଙ୍କର ସବୁବେଳେ ଦୁଇଟା ଜାଗାରେ କନଫ୍ୟୁଜନ୍ ହେଉଥିବ, ଏ ମାନେ ଅର୍କୁ ଏବଂ ଏଣ୍ଡକୁ ଆପଣ କେଉଁଠି ୟୁଜ୍ କରିବେ। ତ ବହୁତ ପିଲାକୁ ମୁଁ ଦେଖିଛି ଯେଉଁମାନେ କି ନ୍ୟୁ ହୁଅନ୍ତୁ ବା ଟିକିଏ ସେମାନଙ୍କ ପ୍ରାକ୍ଟିସ୍ ବି ଅଧିକ ଥିବ, ସେମାନେ ତଥାପି ଟିକିଏ ଟିକିଏ ଜାଗାରେ କନଫ୍ୟୁଜନ୍ ହୁଅନ୍ତି ଅର୍କୁ ଏବଂ ଏଣ୍ଡକୁ ନେଇକି। ତ ଆପଣ ଭଲସେ ବୁଝନ୍ତୁ ଅର୍ ହେଲେ ଆପଣଙ୍କର ରିଜଲ୍ଟ କ'ଣ ଆସିବ ଏବଂ ଏଣ୍ଡ ହେଲେ କ'ଣ ଆପଣଙ୍କର ରିଜଲ୍ଟ ଆସିବ। ତ ଏହି ଭିଡ଼ିଓରେ ଆପଣଙ୍କ ସେଇ ଡାଉଟ୍ ମଧ୍ୟ କ୍ଲିୟର୍ ହୋଇଯିବ। ତ ଦେଖନ୍ତୁ ପ୍ରଥମେ ଆପଣଙ୍କର କ'ଣ କହିଛି ଯେ ଅର୍ ନ୍ୟୁ କହିଛି, ତ ଆପଣ ସିମ୍ପୁଲ ଏଠି କ'ଣ କଲେ ଆପଣ ଇକ୍ୱାଲ୍ ଦେଲେ, ମୁଁ କହିଛି ଇକ୍ୱାଲ୍ ଅର୍ଥ ଆପଣଙ୍କର ଫଙ୍କସନ୍ ଆପଣ କିଛି ୟୁଜ୍ କରୁଛନ୍ତି, ସେଠି ଦେଖନ୍ତୁ ମୁଁ ଏବେ ୟୁଜ୍ କରୁଛି ଆପଣଙ୍କର ଅର୍। ଅର୍ ନେଲା ପରେ ଆପଣ ଟାବ୍ କି ୟୁଜ୍ କରିପାରିବେ ୟା ଫିର ଆପଣଙ୍କର ଏଣ୍ଟର୍ କି ୟୁଜ୍ କରିପାରିବେ। ତ ଆପଣ ଅର୍ ନେଲା ପରେ ଦେଖନ୍ତୁ ଏଠି ଆପଣଙ୍କର ଆସିଲା ସବୁଠୁ ବହୁତ ମେନ୍ ପାର୍ଟ, ଯାହାକି ଆପଣଙ୍କୁ ଆଗକୁ ବହୁତ କାମରେ ଆସିବ, ଆପଣଙ୍କର ବହୁତ ବୁଝିବାର ଅଛି ଜିନିଷ, ସେଟା ହେଉଛି ଆପଣଙ୍କ ଲଜିକାଲ। ଦେଖନ୍ତୁ ଆପଣଙ୍କର ଅର୍ ହଉ ଏଣ୍ଡ ହଉ ବା ଆପଣଙ୍କର ଯାହା ବି ହେଉଛି ବହୁତ ଗୁଡ଼ାକ ଆପଣଙ୍କର ଓ ତ୍ରିପଲ୍ ଏସ୍ରେ ଆପଣଙ୍କର ଆସିବ କ'ଣ, ଏହି ଲଜିକାଲ ଫଙ୍କସନ୍କୁ ହିଁ ଆପଣଙ୍କର ଏକ୍ଜାମ୍ରେ ପଚାରିବ। ଦେଖନ୍ତୁ କିଛି କିଛି ଜଣ ଅଛନ୍ତି ଯେଉଁମାନେ କହୁଛନ୍ତି ଡବଲ୍ ଭି ଲୁକପ୍ ଆସିପାରେ, ଆପଣଙ୍କ ଏଚ୍ ଭି ଲୁକପ୍ ଆସିପାରେ, ଦେଖନ୍ତୁ ଏହିଭଳି ଆସିବାର ଚାନ୍ସେସ୍ ବହୁତ କମ୍, ଯେହେତୁ ଓ ତ୍ରିପଲ୍ ଏସ୍ ଆପଣଙ୍କ ଜଷ୍ଟ ସ୍କିଲ୍ ଟେଷ୍ଟ ପାଇଁ କରୁଛି, ସେଇଟା ମଧ୍ୟ ଆପଣଙ୍କର କ୍ୱାଲିଫାଇ ନେଚର, ଆପଣ ଓ ପି ଏସ୍ ସି ପାଇଁ ପଢ଼ୁନାହାନ୍ତି ବା ଆପଣଙ୍କର ଏସ୍ ଏସ୍ ସି ସି ପି ଜି ପାଇଁ ଆପଣ ପଢ଼ୁନାହାନ୍ତି, ଆପଣଙ୍କୁ ବହୁତ ଟପ୍ ଲେବଲ୍ ଆସିବ। ତ ସେଇଭଳି ଆପଣ କେବେ ଭାବିବେନି, ଆପଣଙ୍କ ସିମ୍ପୁଲି ଆପଣଙ୍କ ଲଜିକାଲି ଯାହା ବି କୋଶ୍ଚିନ୍ସ ରହୁଛି, ଲଜିକାଲି କିଛି ଫଙ୍କସନ୍ ଅଛି, ସେଇଗୁଡ଼ାକ ହିଁ ଆପଣଙ୍କ ଓ ତ୍ରିପଲ୍ ଏସ୍ରେ ଆସିବ। ତ ଆପଣ ଦେଖନ୍ତୁ ଲଜିକାଲ ୱାନ୍ରେ ଆମକୁ କ'ଣ ପଚାରୁଥିଲା, ଆମେ କ'ଣ ଏଣ୍ଟର କରିବା, ଯେହେତୁ ଆମେ ଅର୍ ୟୁଜ୍ କରୁଛୁ, ତ ସେଥିପାଇଁ ଆମେ କ'ଣ କରିବା ଯେ ଏଇ ସେଲ୍ ରହିଛି, ଏଇ ସେଲ୍ ପାଇଁ ମୁଁ ଏବେ ନେଉଛି କ'ଣ, ଆପଣ ଦେଖିବେ ଏଇ ସେଲ୍ ଇକ୍ୱାଲ୍ ଦେଲି ମୁଁ, ଏଠି ମୁଁ କ'ଣ କରିବି ସେ ମୋତେ ପଚାରିଛି ବଏ, ତ ଏଠି ମୁଁ ଏଣ୍ଟର କଲି ବଏ ଏବଂ ଦୁଇଟା ପୋଷ୍ଟିକ କମା ଆପଣ ଦେବେ। ଦେଖନ୍ତୁ ବହୁତ ପିଲା ଥାଆନ୍ତି କ'ଣ, ସବୁବେଳେ ଗୋଟେ ପୋଷ୍ଟିକ କମା ଦେଇଦିଅନ୍ତି, ସେଥିପାଇଁ ସେମାନଙ୍କ ରିଜଲ୍ଟ ବି ବହୁତ ଟାଇମ୍ରେ ମୁଁ ଦେଖିଛି ସେମାନଙ୍କର ଭୁଲ୍। ତ ଏଇଠି ଯେଉଁ ରହୁଛି ଆପଣଙ୍କର ଏଇ ଦୁଇଟାକୁ ଆପଣ ଡବଲ୍ ଏ ପୋଷ୍ଟିକ କମାରେ ହିଁ ସବୁବେଳେ ରଖୁଥିବେ, ବହୁ ଜଣ ପିଲା ଅଛନ୍ତି ତାକୁ ସିଙ୍ଗଲ୍ ଏ ପୋଷ୍ଟିକ କମା ବେଳେବେଳେ ଟାଇପିଂରେ ମୋଷ୍ଟଲି ଯାହା ରୁହେ ସେମାନଙ୍କର ଲାଷ୍ଟ ଯେଉଁ ଥାଏ ସେଠି ଆପଣଙ୍କର ସିଙ୍ଗଲ୍ ଏ ପୋଷ୍ଟିକ କମା ସେମାନେ ୟୁଜ୍ କରିଦିଅନ୍ତି, ସେଥିପାଇଁ ବେଳେବେଳେ ଆପଣଙ୍କର ଏରର୍ ମଧ୍ୟ ହେଉଥିବ। ତ ଦେଖନ୍ତୁ ପ୍ରଥମ ଲଜିକାଲ୍ ମୁଁ କ'ଣ ଥିଲା, ଯେହେତୁ ସେ ମୋତେ କହିଛି ଯେ ବଏ, ସେଥିପାଇଁ ମୁଁ ଏଠି ବଏ ଏଣ୍ଟର କଲି, ଏବଂ ମୋତେ ସେକେଣ୍ଡ ଲଜିକାଲ୍ରେ କ'ଣ କରିବାର ଅଛି, ତାର ଅଙ୍କ ଏଜ୍ ଯେଉଁ ଦେଇଛି ସେଇଟା ଏଜ୍ ମୋର କେତେ, ମୋର ଦେନ୍ 40, ମୋର ଦେନ୍ ପାଇଁ ମୁଁ ଗ୍ରେଟର୍ ଦେନ୍ ନେବି ଏଠି ଆପଣଙ୍କର ସିମ୍ପୁଲ୍ ଗ୍ରେଟର୍ ଦେନ୍ 40 କି, ତାପରେ ଆପଣ ସିମ୍ପୁଲ୍ ଏଣ୍ଟର୍ କରିବେ। ଦେଖନ୍ତୁ ଆପଣଙ୍କର ଏଠି ଆସିଲା ଟ୍ରୁ, ବହୁ ଜଣ ପିଲା କନଫ୍ୟୁଜନ୍ ଅଛନ୍ତି ଯେ ଟ୍ରୁ କ'ଣ ପାଇଁ ହେଲା। ଦେଖନ୍ତୁ ଆପଣଙ୍କର ପ୍ରଥମ କଣ୍ଡିସନ୍ ଏଠି ସାଟିସ୍ଫାଇ ହୋଇଛି ଯେ ଆପଣଙ୍କର ଯେଉଁ କହିଛି ଜେଣ୍ଡର ବା ଲୋକଟିର ସିଏ କ'ଣ ବଏ କି, ହଁ ଏଠି ଆପଣଙ୍କର ବଏ ଅଛି, କିନ୍ତୁ ଏଠି ଆପଣଙ୍କର କ'ଣ କହିଥିଲେ ଦେଖନ୍ତୁ ଦେ ଏଜ୍ ମୋର ଦେନ୍ 40 ହେବା କଥା, କିନ୍ତୁ ଏଜ୍ ମୋର ଦେଇଛି କ'ଣ ଆପଣଙ୍କର 20, ତାହେଲେ ଆପଣ ଏଠି ଟିକିଏ କନଫ୍ୟୁଜନ୍ ହେଉଥିବେ ଯେ ଯଦି ଏଠି ମୋର 20 ଦିଆଯାଇଛି ତଥାପି ସେ ଟ୍ରୁ କ'ଣ ପାଇଁ ହେଲା। ଦେଖନ୍ତୁ ଟ୍ରୁ ଏଥିପାଇଁ ହେଲା ଯେ ଆପଣଙ୍କୁ ମୁଁ କହିଛି ଯେ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଏହି ଅର୍ର ମ୍ୟାଟର। ଦେଖନ୍ତୁ ଅର୍ ମାନେ ଆପଣଙ୍କର କ'ଣ ବୁଝନ୍ତି, ବା ମାନେ ହେଇପାରେ ସେହି ଯେଉଁ ଜେଣ୍ଡର ବା ପର୍ସନ୍ ଅଛି ସିଏ ତା'ର କ'ଣ ହେଇପାରେ, ସେ ବଏ ମଧ୍ୟ ହେଇପାରେ, ଦେଖନ୍ତୁ ଆପଣ ବୁଝନ୍ତୁ ସେ ବଏ ମଧ୍ୟ ହେଇପାରେ ୟା ଫିର୍ ତା'ର ଏଜ୍ କ'ଣ ହେଇପାରେ, ମୋର ଦେନ୍ 40 ହେଇପାରେ। ତ ଏଠି ଆପଣଙ୍କର କ'ଣ ଦେଖିଲେ ଆପଣ ଯେ ଏଠି ଯେଉଁ ରହିଛି ଆପଣଙ୍କ ବଏ କଣ୍ଡିସନ୍କୁ ସାଟିସ୍ଫାଏ କଲା, କିନ୍ତୁ ଆପଣଙ୍କର ଏଜ୍ କଣ୍ଡିସନ୍କୁ ସେ ସାଟିସ୍ଫାଏ କଲା ନାହିଁ, ତଥାପି ସିଏ ଆପଣଙ୍କର କ'ଣ ଶୋ କରୁଛି ଆପଣଙ୍କର ଟ୍ରୁ ବୋଲି ଶୋ ବୋଲି କରିଛି ବା ଆପଣଙ୍କ ଟ୍ରୁ ବୋଲି ସେ ଦର୍ଶାଇଛି। ତ ସପୋଜ୍ ଯଦି ମୁଁ ଏଠି ଯଦି ଡ୍ରାଗ୍ କରେ ତାହେଲେ ଆପଣ କ'ଣ ଭାବୁଛନ୍ତି, ଏଠି ଆପଣଙ୍କ ଟ୍ରୁ ହେବ ୟା ଫିର୍ ଫଲ୍ସ ହେବ, ଯେହେତୁ ଆପଣଙ୍କ କଣ୍ଡିସନ୍ ଗର୍ଲସ୍ ଦେଇଛି ଏବଂ ଏଜ୍ ତା'ର କ'ଣ ଦେଇଛି ମୋର ଦେନ୍ ଆପଣଙ୍କ 50 ଦେଇଛି, ତ ଏଠି ଆପଣ କ'ଣ ଟ୍ରୁ ହେବ, ଆପଣ କ'ଣ ଭାବୁଛନ୍ତି? ହଁ ଆପଣ ମୋତେ ଠିକ୍ ଭାବିଛନ୍ତି, ଏଠି ମଧ୍ୟ ଆପଣଙ୍କର ଟ୍ରୁ ହେବ। ଦେଖନ୍ତୁ କ'ଣ ପାଇଁ ଟ୍ରୁ ହେଲା ଆପଣ ଟିକେ ବୁଝନ୍ତୁ, ହେଇପାରେ ଦେ ଯେଉଁ କଣ୍ଡିସନ୍ରେ ଆମକୁ କହିଥିଲା ଦେ ବଏ ହେଇପାରେ, ଇଏ ସେଇଠି କ'ଣ ହେଇଛି ତା'ର ବଏ ଭାବେ ସେ ହେଇନି, ସିଏ ଗୋଟେ ଗର୍ଲସ୍ ହେଇଛି ସତ, କିନ୍ତୁ ତା'ର ଅଲଗା କଣ୍ଡିସନ୍ ଦେଇଥିଲା କ'ଣ ମୋର ଦେନ୍ 40। ଦେଖନ୍ତୁ ଏଠି ଆପଣଙ୍କର ଏଜ୍ କ'ଣ ହେଇଛି 50 ହେଇଛି, ତ ଗୋଟେ କଣ୍ଡିସନ୍ ସାଟିସ୍ଫାଏ କଲା ତ ସେଠି ଆପଣଙ୍କର ଟ୍ରୁ ହେଲା। ତ ଆପଣ ବୁଝିଲେ ଅର୍ ଫଙ୍କସନ୍କୁ କେଉଁଠି ମୋଷ୍ଟଲି ହେଉଛି, ଅର୍ ଫଙ୍କସନ୍ ଅର୍ଥ ହେଉଛି ଆପଣଙ୍କ ପାଖରେ ଯେବେ ବି 2ରୁ 3ଟା କଣ୍ଡିସନ୍ ରହିଥିବ ଏହିଭଳି ଭାବେ, ସେଥିରୁ ଯଦି ଆପଣଙ୍କର ଗୋଟିଏ କଣ୍ଡିସନ୍ ବି ଯଦି ସାଟିସ୍ଫାଏ କଲା ସେଇଟା ଆପଣଙ୍କର ଅଲୱେଜ୍ କ'ଣ ହେବ ଟ୍ରୁ, ବା ଆପଣଙ୍କର ଯାହା ଅପସନ୍ ଦେଇଥିବ ଆଗକୁ ଆଗକୁ ଦେଖିବା ଦେ
କେଉଁ ଭଳି ଭାବେ ତା'ର ୟୁଜ୍ ହେଉଛି। କିନ୍ତୁ ସବୁବେଳେ ବୁଝୁଥିବେ ଅର୍ ମିନ୍ସ ଦୁଇଟାରୁ ଯଦି ଗୋଟିଏ ବି ଆପଣଙ୍କ ସାଟିସ୍ଫାଏ ହେଇଗଲା ବା ଆପଣଙ୍କ ଯଦି ଦୁଇଟା କଣ୍ଡିସନ୍ ଯଦି ଗୋଟିଏ ବି ଯଦି ଆପଣଙ୍କର ଯଦି ସାଟିସ୍ଫାଏ ହେଉଛି ତାହେଲେ ସେଇଟା କ'ଣ ହେବ ଆପଣଙ୍କର ସଠିକ୍ ବୋଲି ଦର୍ଶାଇବ। ତ ହେଇପାରେ ଏଠି ସିଏ କ'ଣ ହେଇଛି ଆପଣଙ୍କର ବୟସ ହେଇନାହାନ୍ତି ସତ କଥା, କିନ୍ତୁ ଆପଣଙ୍କର କ'ଣ ହେଇଛି ଦେଖନ୍ତୁ ସେଠି ଆପଣଙ୍କର ଗର୍ଲସ ହେଇଛନ୍ତି କିନ୍ତୁ ଆପଣଙ୍କର ଏଜ୍ ମଧ୍ୟ 40 ବା 50 ଅଛି, ମାନେ 40 ଏବଭ୍ ଅଛନ୍ତି। ତ ଯଦି ଆମେ ଡ୍ରାଗ୍ କରିବା ଦେଖନ୍ତୁ ଆପଣଙ୍କର ସବୁଗୁଡ଼ାକ ଟ୍ରୁ ହେଲା, କେବଳ ଗୋଟିଏ ଜାଗା ହିଁ ଆପଣଙ୍କର ଫଲ୍ସ ହେଲା। ତ କେଉଁଠି ଆପଣଙ୍କର ଫଲ୍ସ ହେଲା ସେଇଟାକୁ ଆମେ ଦେଖିବା ଏବଂ କ'ଣ ପାଇଁ ଫଲ୍ସ ହେଲା ତାକୁ ମଧ୍ୟ ଆମେ ଜଜ୍ କରିବା ନିଶ୍ଚିତ ରୂପେ। ତ ଦେଖନ୍ତୁ ଏଠି ଫଲ୍ସ ହେବାର କାରଣ କ'ଣ ହେଲା, ଦେଖନ୍ତୁ ପ୍ରଥମେ ଆମକୁ ସେ କୋଶ୍ଚିନ୍ରେ କ'ଣ କହିଥିଲେ ଆପଣ ବୁଝୁଛନ୍ତି, ସେ କୋଶ୍ଚିନ୍ରେ ସେ କହିଛି ଯେ ଆପଣଙ୍କର ଯେଉଁ ଜେଣ୍ଡର ରହିବ ବା ଯେଉଁ ପର୍ସନ୍ସ ରହିବ ତ ତାଙ୍କର କ'ଣ ହେବାର ଅଛି, ସେ ଜଣେ ବଏ ହେବା ଦରକାର। କିନ୍ତୁ ଦେଖନ୍ତୁ ଏଠି ଯେଉଁ ଦେଇଛି ମୋର ସେ କ'ଣ ବଏ ଦେଇଛି କି ସେଠି ନନ୍ ଦେଇଛି, ମାନେ ପ୍ରଥମରେ ଆପଣ ଯେଉଁ କଣ୍ଡିସନ୍ ରହିଲା ସେ କଣ୍ଡିସନ୍ ଆପଣଙ୍କର କ'ଣ ହେଇଛି ଇଏ ସାଟିସ୍ଫାଏ କରିପାରିଲାନି, ମାନେ ବଏ ହେଇନି। ସେକେଣ୍ଡ ଯେଉଁ କଣ୍ଡିସନ୍ ରହିଥିଲା ଦେଖନ୍ତୁ ଏଜ୍ ମୋର ଦେନ୍ 40, କିନ୍ତୁ ଆଙ୍କର ଏଜ୍ ବି କ'ଣ ଅଛି ଦେଖନ୍ତୁ ଆପଣଙ୍କର ଏଜ୍ ମଧ୍ୟ ଆପଣଙ୍କର ଅଛି 20, ନା ସେ କ'ଣ ଗୋଟେ ବଏ ଅଟନ୍ତି ନା ତାଙ୍କର ଏଜ୍ ତାଙ୍କର ମୋର ଦେନ୍ 40 ଅଛି, ସେଥିପାଇଁ ସେ ଆମକୁ କ'ଣ ଶୋ କଲା ଆପଣଙ୍କର ଏଠି ଆପଣଙ୍କର ଫଲ୍ସ ବୋଲି ଶୋ କଲା। ତ ଅର୍ ଫଙ୍କସନ୍ର ସବୁଠୁ ବହୁତ କ୍ରିଟିକାଲ୍ ବା ସବୁଠୁ ବହୁତ ଆପଣ କହିବେ ଇମ୍ପୋର୍ଟାନ୍ସ ହେଉଛି ଏଇଟା ଯେ ଆପଣଙ୍କ ଯଦି ଦୁଇଟା କଣ୍ଡିସନ୍ରୁ ଯଦି ଗୋଟିଏ ବି କଣ୍ଡିସନ୍ ଆପଣଙ୍କର ଯଦି ରହୁଛି ବା ଭାବନ୍ତୁ ଆପଣଙ୍କର ତିନି ଚାରିଟା କଣ୍ଡିସନ୍ ଅଛି, କଣ୍ଡିସନ୍ ନମ୍ବର 1 ଅଛି, କଣ୍ଡିସନ୍ ନମ୍ବର 2 ଅଛି, କଣ୍ଡିସନ୍ ନମ୍ବର 3 ଅଛି, ଏହିଭଳି ଆପଣଙ୍କର ଯଦି କେତେ ଗୁଡ଼ାକ କଣ୍ଡିସନ୍ ଥାଉ ସେଥିରୁ ମଧ୍ୟ ଯଦି ଗୋଟିଏ ବି ସାଟିସ୍ଫାଏ କଲା ଯଦି ଅନ୍ୟ ସବୁ ଗୁଡ଼ାକ ଯଦି ବି ଅନସାଟିସ୍ଫାଏ କଲା ତଥାପି ତାହାକୁ ଆମେ କ'ଣ କରିବା ଟ୍ରୁ ବୋଲି ନେଇପାରିବା। ତ ଆପଣ ବୁଝିଲେ ଅର୍ ଫଙ୍କସନ୍ର କେଉଁଠି ୟୁଜେସ୍ ହେବ, ଅର୍ ମିନ୍ସ ଆପଣଙ୍କର ବହୁତ କଣ୍ଡିସନ୍ ଥିବ ସେଥିରୁ ଯଦି ଗୋଟିଏ ମଧ୍ୟ ଆପଣଙ୍କ ସାଟିସ୍ଫାଏ ହେଇଗଲା ଅନ୍ୟ ଗୁଡ଼ାକ ଯଦି ଆପଣଙ୍କ ସାଟିସ୍ଫାଏ ହେଉନାହିଁ ତଥାପି ମଧ୍ୟ ଆପଣ ସେଠି କ'ଣ କରିପାରିବେ ଅର୍କୁ ନେଇପାରିବେ। ତ ଏବେ ସେକେଣ୍ଡ ଯିବା, ତ ଆପଣ ବୁଝିଥିବେ ଏଇଟା କ'ଣ ପାଇଁ ଫଲ୍ସ ହେଲା। ଏବେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ, ଦେଖନ୍ତୁ ଏଠି ଆମର କୋଶ୍ଚିନ୍ରେ କ'ଣ କହିଲା ଯେ ଇଜ୍ ଏ ପର୍ସନ୍ ଇଜ୍ ଏ ଫିମେଲ୍, ଦେଖୁଥିବେ ଆପଣ ସେ କହିଲା ଏଇଟା ଆପଣ ଦେଖନ୍ତୁ ଏଠି ଆମର ୟୁଜ୍ ହେଇଛି କ'ଣ ଏଣ୍ଡର ୟୁଜ୍ ହେଇଛି। ସେ କହିଲା ପ୍ରଥମରେ ସେ କହିଲେ ଦେଖନ୍ତୁ ଇଜ୍ ଦ ପର୍ସନ୍ ଇଜ୍ ଏ ଫିମେଲ୍, ମାନେ ସେ କ'ଣ ଫିମେଲ୍ ଅଟନ୍ତି କି ଏବଂ ତାଙ୍କର ଏଜ୍ ମୋର ଦେନ୍ 40 ଅଟନ୍ତି। ତ ଏଠି ଆପଣ ଦେଖିବେ ଉପରେ ଆମର ଗୋଟିଏ ଥିଲା ଆପଣଙ୍କର ଦେଖନ୍ତୁ ଅର୍ ଥିଲା କିନ୍ତୁ ଏଠି ଆପଣଙ୍କର ଏଣ୍ଡ ଦେଇଛି, ଯେଉଁଟାକି ପିଲାମାନେ ବହୁତ କନଫ୍ୟୁଜନ୍ ହୁଅନ୍ତି ଏଣ୍ଡ ଏବଂ ଅର୍କୁ କେଉଁଠି ୟୁଜ୍ କରିବେ। ଦେଖନ୍ତୁ ଏଣ୍ଡ ଯେଉଁ ରହୁଛି ପ୍ରଥମ ହେଲା ଆମେ ଦେଖିବା ଆର ଆକ୍ଚୁଆଲି କେଉଁ ଭଳି ଆମେ ଆମର ଫଙ୍କସନ୍କୁ ୟୁଜ୍ କରିବା। ତ ସିମ୍ପଲ ଆପଣ ଇକ୍ୱାଲ ଦେଲେ ଇକ୍ୱାଲ ମିନ୍ସ ଆପଣଙ୍କ ଫଙ୍କସନ୍ ଆରମ୍ଭ ହେଲା, ସେଠି ଆପଣ କ'ଣ କରିବେ ଏଣ୍ଡ ବୋଲି ୟୁଜ୍ କରିବେ। ଏଣ୍ଡ କଲାପରେ ଆପଣ ଟାପ୍ କି ନେଇପାରିବେ, ଏଠି ମଧ୍ୟ ଆପଣଙ୍କ ଲଜିକାଲ ପଚାରିଛି 1। ତ ଲଜିକାଲ 1ରେ ମୁଁ କ'ଣ ନେଲି ଦେଖନ୍ତୁ ଇକ୍ୱାଲ ନେଲି, ସେ ମୋତେ କ'ଣ କହିଛି ଫିମେଲ। ତ ଯେହେତୁ ଏଠି ମୁଁ ଆଲଫାବେଟିକାଲ ନମ୍ବର ୟୁଜ୍ କରୁଛି ସେଥିପାଇଁ ମୁଁ କ'ଣ କରିବି ଡବଲ କୋଟେସନ୍ ମାର୍କ ୟୁଜ୍ କରିଛି, ଡବଲ କୋଟେସନ୍ ମାର୍କ ଏଣ୍ଡିଂ ପରେ ମଧ୍ୟ ଆପଣ ଡବଲ କୋଟେସନ୍ ମାର୍କ ଦେବେ। ଯଦି ଆପଣ ଡବଲ କୋଟେସନ୍ ମାର୍କ ଦେଉନାହାନ୍ତି ଯେଉଁ ବି ଯେଉଁ ରହିଛି ଏହିଭଳି ଆଲଫାବେଟ୍କୁ ତାହେଲେ ଆପଣଙ୍କର ଭୁଲ ରହିଯିବ, ସେଥିପାଇଁ ଡବଲ କୋଟେସନ୍ ମାର୍କକୁ ସବୁବେଳେ ଟିକେ ଜଜ୍ମେଣ୍ଟ ଠିକ୍ ରୂପେ କରୁଥିବେ। ସେକେଣ୍ଡ ହେଲା ଦେଖନ୍ତୁ ଲଜିକାଲ 2କୁ ଯିବା, ଲଜିକାଲ 2 କ'ଣ କହିଛି ଆପଣଙ୍କର ଯେଉଁ ରହିଛି ଏଜ୍ ଗୁଡ଼ାକ ସେଇଟା କ'ଣ ଗ୍ରେଟର ଦେନ୍ 40 ଅଛି କି। ତ ଆପଣଙ୍କର ଦେଖନ୍ତୁ ମୁଁ ବି ଠିକ୍ ଏଣ୍ଟର କଲି 40, ତାପରେ ଆପଣ ଏଣ୍ଟର କରିବେ। ଦେଖନ୍ତୁ ଏଠି ଆପଣଙ୍କର ଫଲ୍ସ ହେଲା, କ'ଣ ପାଇଁ ଫଲ୍ସ ହେଲା ଦେଖନ୍ତୁ ଟିକେ ଗୁରୁତ୍ୱ ସହିତ ଦେଖନ୍ତୁ, ଏଠି ଆପଣଙ୍କର ଫିମେଲ୍ ଦେଇଥିଲା, ଏଠି ଆପଣଙ୍କର ଫିମେଲ୍ ଅଛି ନା ନାହିଁ ଅଛି, କିନ୍ତୁ ଆପଣଙ୍କର ଏଠି ପଚାରିଛି ଏଜ୍ ମୋର ଦେନ୍ 40, କିନ୍ତୁ ଏଜ୍ ଆପଣଙ୍କର କେତେ ଦେଇଛି ଏଠି ଦେଖନ୍ତୁ 35, ସେଥିପାଇଁ ଆପଣଙ୍କର କ'ଣ ହେଲା ଭୁଲ ହେଲା। ଆପଣ ଯଦି ସେମ୍ କୋଶ୍ଚିନ୍କୁ ଯଦି ଆପଣ ଅର୍ରେ କରିଥାନ୍ତେ, ସପୋଜ୍ ଏହି କୋଶ୍ଚିନ୍ ଥାଆନ୍ତା ଏବଂ ଯଦି ମୁଁ ଏଣ୍ଡ ବଦଳ ଯଦି ମୋର ଏଠି କ'ଣ ଥାଆନ୍ତା ଅର୍ ଦେଇଥାନ୍ତା, ତାହେଲେ ଆପଣଙ୍କର ଏଇଟା କ'ଣ ହେଇଥାନ୍ତା ଟ୍ରୁ ହେଇଥାନ୍ତା, ଯେହେତୁ ଏଠି ଏଣ୍ଡ ଅଛି ସେଥିପାଇଁ ଆପଣଙ୍କର ଏଠି ଫଲ୍ସ ହେଲା। ତ ଆପଣ ଯଦି ଏହାକୁ ଡ୍ରାଗ୍ କରିବେ ଦେଖିବେ ଆପଣ କ'ଣ ଆରାମସେ ପାଇପାରିବେ, ଦେଖନ୍ତୁ ଆପଣଙ୍କର ଏଠି ଫଲ୍ସ ହେଲା, ଏଠି ଆପଣଙ୍କର ଟ୍ରୁ ହେଲା ଇନ୍ ଗୋଟିଏ କେସ୍। କ'ଣ ପାଇଁ ଆପଣଙ୍କ ଟ୍ରୁ ହେଲା ଦେଖିବେ ଆପଣ ଏଠି ଆରାମସେ ବୁଝିପାରୁଥିବେ କ'ଣ ପାଇଁ ଟ୍ରୁ ହେଲା। ପ୍ରଥମ ହେଲା ଆପଣଙ୍କର ଏଠି ଜେଣ୍ଡର ଆପଣଙ୍କର ଫିମେଲ୍ ଦେଇଛି ଯାହାକି ଠିକ୍ ଅଛି ଏବଂ ଆପଣଙ୍କର ଏଜ୍ ମଧ୍ୟ ଆପଣଙ୍କର ମୋର ଦେନ୍ 40 ଅଛି, ସେଥିପାଇଁ ଆପଣଙ୍କର କ'ଣ ହେଲା ଏଠି ଟ୍ରୁ ହେଲା। ତ ଏହିଭଳି ଆପଣ ବୁଝିପାରିଲେ ଅର୍ ଏଣ୍ଡ ଆଉ ଏଣ୍ଡର ଡିଫରେନ୍ସ କ'ଣ। ତ ଆଜି ପାଇଁ ଆପଣଙ୍କ କୋଶ୍ଚିନ୍ ଗୋଟେ ଅଛି, ଆପଣ କମେଣ୍ଟ ସେକ୍ସନ୍ରେ ଲେଖିବେ ଯେ ଏହି କୋଶ୍ଚିନ୍ର ଆପଣଙ୍କର ଆନ୍ସର୍ କ'ଣ ଆପଣ ଜାଣିଛନ୍ତି, ଯେ ୱିଚ୍ କଣ୍ଟ୍ରି ଇଜ୍ ଦ ଫାଷ୍ଟ ଲଞ୍ଚ୍ ଦ 4G ଟେକ୍ନୋଲୋଜି, ମାନେ ତଥାପି ପୁରା ୱାର୍ଲଡ଼ରେ 4G ଟେକ୍ନୋଲୋଜିକୁ ପ୍ରଥମେ କିଏ ଲଞ୍ଚ କରିଥିଲା। ତ କମେଣ୍ଟ ସେକ୍ସନ୍ରେ ଆପଣ ଜଣାଇବେ ଏବଂ ଆଜିର ଯିଏ ଆମକୁ ସ୍ପନ୍ସର୍ କରିଛନ୍ତି ସେ ହେଉଛନ୍ତି SK କମ୍ପ୍ୟୁଟର୍ସ, ସେ ହେଉଛନ୍ତି ବହୁତ ରେପୁଟେସନ୍ ଆମର ଅଛନ୍ତି, ଭୁବନେଶ୍ୱରରେ ତାଙ୍କର ଅଫିସ୍ ଅଛି। ଆପଣ ଯଦି କିଛି ବି ଆପଣଙ୍କର କେୟାର ଅଛି, ଯେମିତି ଆପଣଙ୍କ CCTV ହଉ, ଆପଣଙ୍କ ଯଦି ଡେସ୍କଟପ୍ରେ କିଛି ପ୍ରୋବ୍ଲେମ୍ ଅଛି, ଆପଣ ଯଦି ନ୍ୟୁ ଲ୍ୟାପଟପ୍ ନେବାକୁ ଚାହାନ୍ତି ୟା ଫିର୍ ଆପଣ ଯଦି କିଛି ସେଲ୍ କରିବାକୁ ଚାହାନ୍ତି, ଲ୍ୟାପଟପ୍ ହଉ, ଡେସ୍କଟପ୍ ହଉ, CC କ୍ୟାମେରା ହଉ, ଏଗୁଡ଼ାକ ପାଇଁ ଆପଣ ଯୋଗାଯୋଗ କରିପାରିବେ। ଆମର ବହୁତ ଜଣେ ଭଲ ସ୍ପନ୍ସର୍ ଅଛନ୍ତି, ସେ ହେଉଛନ୍ତି ଆମର SK କମ୍ପ୍ୟୁଟର୍ସ।
तो आज पे एति कि आमे नेक्स्ट फंडा क्लास रे बहुत गुडा को आपन पे नै आसीबो दे आपन को को भले आपन को किछि भूल रहू छी आपन को कोन कोन ठीक रहू छी तो आपन निजे लाइक एवं सब्सक्राइब करबे एवं आमे जो पचार छु क्वेश्चन आपे ताको आपन कमेंट सेक्शन लिखबे दे व्हिच कंट्री द फर्स्ट लॉन्च द 4G टेक्नोलॉजी। तो आज पे एति कि परवर्ती वीडियो रे आपन सहित जोगाजोग करिया सेति पछन बाय बाय।